ଆମେରିକାରେ ପାଳିତ ହେଉଛି ରଜ ମହୋତ୍ସବ। ଶତାଧିକ ଓଡ଼ିଆ ଏକାଠି ହୋଇ ବିଦେଶ ମାଟିରେ ବିତରିତ କରିଛନ୍ତି ଓଡ଼ିଆ ପରମ୍ପରାର ମହକ। ସାନଡିଆକୁ ଓଡ଼ିଆ ଆସୋସିଏସନ ଅନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଅଂଶଗ୍ରହଣକାରୀଙ୍କ ମନରେ ମାଟିର ସ୍ମୃତିକୁ ଉଜ୍ଜୀବିତ କରାଇଥିବା ବେଳେ ପାରସ୍ପରିକ ସମ୍ପର୍କକୁ ସୁଦୃଢ଼ କରିଛି। ହଜାର ହଜାର ମାଇଲ ଦୂରରେ ରହି ସୁଦ୍ଧା ପର୍ବ ପାଳନ ଜରିଆରେ ଓଡ଼ିଆ ପରମ୍ପରାକୁ ଭୁଲି ନାହାନ୍ତି ଓଡ଼ିଆ। ପାରମ୍ପରିକ ପୋଡ଼ପିଠା, ଛେନାପୋଡ଼, ରଜ ଗୀତ, ଖେଳକୁଦ, ରଜ କୁଇନ୍ ପ୍ରତିଯୋଗିତା ମାଧ୍ୟମରେ ରଜ ମୌଜର ଖୁସି ବାଣ୍ଟିଛନ୍ତି। ଚାଲିଛି ପାନ ଭଙ୍ଗା ସାଙ୍ଗକୁ ନେଲପଲିସ ପ୍ରତିଯୋଗିତା। ରଜ କୁଇଜ ମନୋନୟନ ସହିତ ଗୀତ, ଖେଳକୁଦ ଓ ଦଳଗତ ଫଟୋ ଉଠା ହେଉଛି। ହଜାର ହଜାର ମାଇଲ ଦୂରରେ ରହି ସୁଦ୍ଧା ଓଡ଼ିଆଙ୍କ ସ୍ୱତନ୍ତ୍ର ଏହି ପର୍ବ ପାଇଁ ପ୍ରସ୍ତୁତ ହୋଇଛି କାର୍ଯ୍ୟକ୍ରମ। ସାନ୍ଡିଆଗୋରେ ରହୁଥିବା ଓଡ଼ିଆଙ୍କ ସମେତ ବୁଲିବାକୁ ଯାଇଥିବା ଅଭିଭାବକଙ୍କୁ ମଧ୍ୟ ଉତ୍ସବରେ ସାମିଲ କରାଯାଇଛି। ଶେଷରେ ସମସ୍ତେ ମିଶି ଓଡ଼ିଆ ଘରର ସ୍ୱାଦିଷ୍ଟ ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ଟମାଟୋ ଖଟା, ସନ୍ଦେଶ ଆଉ ଛେନାପୋଡ଼ର ମଜା ନେଇ ଫେରିଛନ୍ତି। ବହୁ ଦୂରରେ ରହି ଓଡ଼ିଶାକୁ ଅନୁଭବ କରିପାରିଛୁ ବୋଲି କହିଛନ୍ତି ସହଭାଗୀ ପ୍ରବାସୀ ଓଡ଼ିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।